ଲୋନ୍ ଟ୍ରାପ୍ କ'ଣ? ଆପଣ ଭାବୁଛନ୍ତି ଲୋନ୍ ଟ୍ରାପ୍ଟା କ'ଣ? ମୁଁ ସେଇଟା ଆପଣଙ୍କୁ ଏବେ କହିବି। ଲୋନ୍ ଟ୍ରାପ୍ ହେଉଛି, ଯଦି ଆପଣ 10,000 ଟଙ୍କା ଲୋନ୍ ନେଇକି 30,000 ଟଙ୍କା ଦେଉଛନ୍ତି, ସେଇଟା ଲୋନ୍ ଟ୍ରାପ୍। ଆପଣ ଜାଣିନଥିବେ, ଆପଣଙ୍କର ଏଇ କିସ୍ତି ଧୀରେ ଧୀରେ ବଢ଼ି ବଢ଼ି 30,000 ହେଇଥିବ। ଆପଣଙ୍କ ପେମେଣ୍ଟ କରୁଥିବେ, କିନ୍ତୁ ଆପଣଙ୍କ ପେମେଣ୍ଟ ସରୁନଥିବ। ତ ସେଇ ବିଷୟରେ ମୁଁ ଆମେ ଆଜି କଥା ହେବା। ଆଜିକା ଡେଟ୍ରେ ବହୁତ ଲୋନ୍ ଆପ୍ ବାହାରି ସାରିଲାଣି, ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଯଦି ଲୋନ୍ ଦରକାର ହେବ, ଆପଣ ଇନଷ୍ଟାଣ୍ଟ ଡାଉନଲୋଡ଼୍ କରି ଲୋନ୍ ନେଇପାରିବେ। ବଟ୍ ତା ଦେହରୁ କେତେଟା ଜିନିଷ ଅଛି, ଯେଉଁଟା ଆପଣଙ୍କୁ ଅସୁବିଧାରେ ପକାଇବ। ତ ତାକୁ ଆମେ ଡିଜିଟାଲ୍ ଲୋନ୍ ଟ୍ରାପ୍ କହିଥାଉ। ସପୋଜ୍ ଆପଣଙ୍କର 50,000 ଟଙ୍କା ଦରକାର ଅଛି। ଆପଣ ଗୋଟେ ଆପ୍ ଇନଷ୍ଟଲ୍ କଲେ, ସାଙ୍ଗେ ସାଙ୍ଗେ ସେ ଆପଣଙ୍କୁ ପଇସା ଦେଇଦେଲା, ଆପଣ ଖୁସି ହେଇଗଲେ। କିନ୍ତୁ ସେଇ ପଇସାଟା ଆପଣଙ୍କର ଯେତେ କ୍ଷତି କରିବ, ସେଇଟା ଆପଣ ଜାଣିନାହାନ୍ତି। ତ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି, ଧ୍ୟାନର ସହିତ ଶୁଣିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କ ସହ। ଆପଣ ଭାବୁଥିବେ ଆପଣଙ୍କର ଇଏମ୍ଆଇଟା କମ୍ ରହିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିବ, ତ ଆପଣ ପ୍ରୋସେସ୍ କରାଇ ଦିଅନ୍ତି। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଲୋନ୍ ଆପ୍ଲାଏ କରୁଛନ୍ତି, ଆପଣ କଦାପି ଆକ୍ସେସ୍ ଦିଅନ୍ତୁନି ଆପଣଙ୍କ ଗ୍ୟାଲେରୀକୁ, ଆପଣଙ୍କ ଫୋନ୍କୁ, ଆପଣଙ୍କ କ୍ୟାମେରାକୁ ଆଦୌ ଆକ୍ସେସ୍ ଦିଅନ୍ତୁନି। ଯଦି ଆକ୍ସେସ୍ ଦେଉଛନ୍ତି ନା, ଯଦି ଆପଣ ପେମେଣ୍ଟ ନେଉଛନ୍ତି, ଲୋନ୍ ନେଉଛନ୍ତି, ଆପଣ ଟାଇମଲି ପେମେଣ୍ଟ କରୁନାହାନ୍ତି, ତ ଆପଣଙ୍କୁ ହାରାସମେଣ୍ଟ କଲ୍ ଆସିବ ହିଁ ଆସିବ, ଆପଣଙ୍କୁ ବ୍ଲାକମେଲ୍ କରିବେ। ତ ଲୋନ୍ ନେବା ପୂର୍ବରୁ ଆପଣଙ୍କୁ କିଛିଟା ଜିନିଷ ମୁଁ ଆପଣଙ୍କୁ କହିବି, ଆପଣ ତାକୁ ଧ୍ୟାନ ରଖିକି ଲୋନ୍ ନେଇପାରନ୍ତି। ଯଦି ସତରେ ଆପଣଙ୍କୁ ଲୋନ୍ ଦରକାର, ଆମେ ବି ଲୋନ୍ ପ୍ରୋଭାଇଡ଼ କରୁଛୁ। ଆମ ସଂସ୍ଥା ଭେରିଫାଏଡ଼୍, ଟ୍ରଷ୍ଟେଡ଼୍ ଏବଂ ଲୋକଙ୍କ ସେ ସହ ସାଥିରେ ଅଛି, ସହଯୋଗ ଏବଂ ସାଥିରେ ଅଛି। ତ ଆମ ସହିତ ଯଦି ଲୋନ୍ ନିଅନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମର ସପ୍ ନାଁ ହେଉଛି ଜେ ଏମ୍ ଡିଜିଟାଲ୍ ସର୍ଭିସ୍। ଲୋନ୍ ନେବାର ଆମେ କ୍ରାଇଟେରିଆ ଆପଣଙ୍କୁ କହିଦେଉଛୁ। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତ ଆପଣ ଯଦି ସର୍ଭିସ୍ କରିଛନ୍ତି, ମିନିମମ୍ ଆପଣଙ୍କ ସାଲାରୀ 20,000 ହେଇଥିବା ଦରକାର। ଆପଣଙ୍କର ସିବିଲ୍ ଠିକ୍ ଥିବା ଦରକାର, 750 ସିବିଲ୍ ଥିବା ଦରକାର। ଆପଣଙ୍କର ସାଲାରୀ 20,000 ହେଇଥିବା ଦରକାର। ଆପଣ ଲିମିଟେଡ଼ କମ୍ପାନୀ ଚାକିରି କରୁଥିବା ଦରକାର। ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଥିବା ଦରକାର। ତେବେ ଆମେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରିବୁ। ଆଉ ହଁ, ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ବିଜନେସ୍ ମନ୍ଥଲି 1 ଲାଖ ହେଉଥିବା ଦରକାର। ସେଇଟା ପୁଣି ଅନଲାଇନ୍ରେ। ଯଦି ମନ୍ଥଲି 1 ଲାଖ କରୁଛନ୍ତି, ଆପଣଙ୍କର କରେଣ୍ଟ ଆକାଉଣ୍ଟ ଅଛି, ବର୍ଷକର କରେଣ୍ଟ ଆକାଉଣ୍ଟ ଅଛି, ଟ୍ରେଡ଼୍ ଲାଇସେନ୍ସ ଅଛି କିମ୍ବା ଜିଏସ୍ଟି ଅଛି, ତ ଆମେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରିବୁ। ତ ଯଦି ଆପଣଙ୍କୁ ଲୋନ୍ ଦରକାର ହେଉଛି, ତେବେ କୌଣସି ତରତରରେ ଲୋନ୍ ନିଅନ୍ତୁ ନାହିଁ। ଆଜ୍ଞା ହଁ, ଆପଣଙ୍କୁ ଆମ ରିକ୍ୱେଷ୍ଟ ରହୁଛି, ଯଦି ଆପଣଙ୍କୁ ଲୋନ୍ ରିକ୍ୱାରମେଣ୍ଟ ରହୁଛି, ତେବେ ତରତରରେ ଡିସିସନ୍ ନିଅନ୍ତୁ ନାହିଁ, ଲୋନ୍ ନିଅନ୍ତୁ ନାହିଁ। ପ୍ରଥମେ ଆପଣ ତାଙ୍କ ଏଗ୍ରିମେଣ୍ଟ ପଢ଼ନ୍ତୁ, କ'ଣ ସେ ଏଗ୍ରିମେଣ୍ଟରେ ଲେଖା ହେଇଛି। ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ନ୍ତୁ, କ'ଣ ଲେଖା ହେଇଛି। ତାଙ୍କୁ ପଚାରନ୍ତୁ କେତେ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଅନଲାଇନରେ ନେଉଛନ୍ତି, ଦେଖନ୍ତୁ, ଠିକ୍ସେ ପଢ଼ନ୍ତୁ କେତେ ଟଙ୍କା ଇଏମ୍ଆଇ ଆସୁଛି। ତାକୁ ମଲ୍ଟିପ୍ଲାଏ କରନ୍ତୁ, ଯେତିକି ଟଙ୍କା କିସ୍ତି ପଡ଼ିବ ଆପଣଙ୍କର, ଯେତିକି ବର୍ଷ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେତିକି ମାସ କରିବା ପାଇଁ ଚାହୁଁଛନ୍ତି, ସେଇଟା ଦେଖନ୍ତୁ। ତାପରେ ଯଦି ଆପଣ ସଠିକ୍ ଲାଗୁଛି, ତାପରେ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଲୋନ୍ ନେଇପାରିବେ। ଆଉ ହଁ, ଆପଣ ଦେଖନ୍ତୁ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ପ୍ରଥମ କଥା ହେଲା, ଆପଣ ପଇସା ତ ନେଇଯିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଖିବାକୁ ଭୁଲିଯିବେ। ପ୍ରଥମେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଖନ୍ତୁ, କେତେ ଟଙ୍କା ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି, ସେଇଟା ଦେଖିକି ଆପଣ ଲୋନ୍ ନିଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ହଁ, ଆଉ ଗୋଟିଏ କଥା ନିହାତି ମନେ ରଖନ୍ତୁ। ଆପଣ ଯଦି ଲୋନ୍ ନେଉଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କର ଫାଷ୍ଟ ଇଏମ୍ଆଇଟା କେବେ ଷ୍ଟାର୍ଟ ହେଉଛି, ନା କି ଆପଣ ଆଜି ଲୋନ୍ ନେଇଛନ୍ତି, 7 ଦିନ ପରେ ଆପଣଙ୍କୁ କିସ୍ତି ଦେବାକୁ ପଡ଼ିବ। ତ ମୁଁ କହିବାର ଅର୍ଥ ହେଉଛି, ଅନେକ ଇଲିଗାଲି ଆପ୍ ବାହାରି ସାରିଛି, ମାର୍କେଟକୁ ଆସି ସାରିଛି, ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଯଦି ଲୋନ୍ ନେଉଛନ୍ତି, ଦେଖନ୍ତୁ ସେ ତାଙ୍କର କିସ୍ତିଟା କେତେ ଦିନ ପରେ ଦେବାକୁ ପଡ଼ୁଛି, ନହେଲେ ଆପଣ ଫସିଯିବେ ଆଜ୍ଞା। ଆଉ ହଁ, ଯେଉଁ ଆପଣଙ୍କୁ ମୁଁ କହୁଥିଲି ଯେ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି ଛୋଟ ଛୋଟ ସଂସ୍ଥା, ସିଏ କେଉଁ କେଉଁ ମାନଙ୍କୁ ଟାର୍ଗେଟ୍ କରୁଛନ୍ତି ଜାଣିଛନ୍ତି? ଯାହାର ସିବିଲ୍ ଖରାପ ଅଛି, ଛୋଟ ଇନକମ୍ଟି ଅଛି, ବିଜନେସ୍ଟି ଅଛି, ଯେଉଁମାନେ କେହି ଲୋନ୍ ପ୍ରୋଭାଇଡ଼ କରୁନଥିବେ, ସେମାନେ ୟାଙ୍କୁ ପ୍ରୋଭାଇଡ଼ କରିବେ। ତ ମୁଁ କହିବାର କଥା, ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି ଆପଣଙ୍କୁ, ଯଦି ଲୋନ୍ ନେଉଛନ୍ତି, ତେବେ ଆପଣ ପ୍ରଥମେ ଦେଖନ୍ତୁ, ଡକୁମେଣ୍ଟେସନ୍ ଭେରିଫାଏ କରନ୍ତୁ, ସେଇଟା ସାର୍ଟିଫାଏ ଆର୍ବିଆଇ ରେଜିଷ୍ଟର ଅଛି କି ନାହିଁ ଦେଖନ୍ତୁ, ତାପରେ ଆପଣ ଲୋନ୍ ନିଅନ୍ତୁ ଏବଂ ଟାଇମଲି ପେମେଣ୍ଟ କରନ୍ତୁ। ଆଉ ହଁ, ଯଦି ଆପଣଙ୍କର ପେମେଣ୍ଟ କରିଦେଉଛନ୍ତି, ଆପଣ ଏନ୍ଓସି ନିହାତି ଆଣନ୍ତୁ ତାଙ୍କଠୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତେବେ କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଟପିକ୍ କ'ଣ ଦେଖିବାକୁ ଚାହୁଁଛନ୍ତି ଲୋନ୍ ରିଲେଟେଡ଼୍, ଜଣାନ୍ତୁ।